Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର CPET ହଉ ବା CUET ହଉ, ସେଥିରେ ଚର୍ଯା ଗୀତିକାରୁ କୋଶ୍ଚିନ୍ ନିହାତି ଆସୁଛି। ତ ଆମକୁ ଚର୍ଯା ଗୀତିକା ମଧ୍ୟ ପଢ଼ିବାର ଅଛି, ଠିକ୍ ଅଛି। ଯଦି CPETର ସିଲାବସ୍ ୱାଇଜ୍ ଆମେ କହିବା, ତାହେଲେ ସେଥିରେ ଚର୍ଯା ଗୀତିକା ତୁମମାନଙ୍କ ରହୁଛି। ଚର୍ଯା ଗୀତିକା କ'ଣ, ଚର୍ଯା ଗୀତିକାରେ ଯେଉଁ 84 ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ଏମିତି ତାଙ୍କ ବିଷୟରେ ଯାହା ବି ସବୁ ଅଛି, କାହାର କେଉଁ ଗୀତିକା ଅଛି, କିଏ କେତୋଟି ଲେଖିଥିଲେ, ସବୁଠାରୁ ଅଧିକ କିଏ ଲେଖିଥିଲେ, ଦେନ୍ କାହାଙ୍କର ଗୁରୁ କିଏ, ଏଗୁଡ଼ାକ ତ ତୁମମାନଙ୍କର କୋଶ୍ଚିନ୍ ଆସୁଛି ନିହାତି ଭାବରେ। ତ ଏଇଠି ପିଲାମାନେ, ତୁମମାନଙ୍କୁ ଏଇ ଜିନିଷ ଗୁଡ଼ାକ ପଢ଼ିବାକୁ ପଡ଼ିବ, ସ୍କିପ୍ ଜମା ବି କରିବ ନାହିଁ। ତ ଯଦି ଆମେ ଏଠି ଦେଖିବା ଚର୍ଯା ଗୀତିକାକୁ ନେଇକି, ଚର୍ଯା ଗୀତିକାର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି? ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, କାହିଁକିନା ପ୍ରାୟ ପିଲାଙ୍କ ପାଖରେ ଏଇ ବୁକ୍ ନଥିବ, PDF ନଥିବ, ଏଇ ସୁବିଧା ନଥିବ ପଢ଼ିବା ପାଇଁ, ଠିକ୍ ଅଛି। ସେମାନେ ଆ ମାଧ୍ୟମରେ ମଧ୍ୟ ପଢ଼ିପାରିବେ। ଶୁଣିକି, ଶୁଣି ଶୁଣି, ଆମେ ଗୋଟେ ଜିନିଷ ବି ଶୁଣି ଶୁଣି ଆମର ବହୁତ ମନେ ରହିଥାଏ, ଠିକ୍ ଅଛି। ଦେଖିବା, ପ୍ରଥମ ପ୍ରଶ୍ନ ରହିଛି, ଚର୍ଯା ଗୀତିକାର ଭାଷା କିପରି ଥିଲା? ତ ଏଇ ଯେଉଁ ଚର୍ଯା ଗୀତିକା, ତାର ଭାଷାଟା କେମିତି ଥିଲା ନା ପୂର୍ବୀ ଅପଭ୍ରଂଶ ଥିଲା। କ'ଣ ଥିଲା ଚର୍ଯା ଗୀତିକାର ଭାଷା? ପୂର୍ବୀ ଅପଭ୍ରଂଶ। ତାପରେ ଅଛି, ଚର୍ଯା ଗୀତିକା କହିଲେ ଆମେ କ'ଣ ବୁଝୁ? ଚର୍ଯା ଗୀତିକା ପ୍ରକୃତରେ କ'ଣ ନା ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାହେଇଥିବା 50ଟି ଗୀତି କବିତାକୁ ଚର୍ଯା ଗୀତିକା ବୋଲି କୁହାଯାଇଥାଏ। କାରଣ ଆମର ଯେଉଁ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ଲେଖିଛନ୍ତି? 23 ଜଣ ଲେଖିଛନ୍ତି। ତ ସେଇମାନେ ଯେଉଁ ଗୀତିକା ଗୁଡ଼ାକ ଲେଖିଛନ୍ତି, ସେଇଟାକୁ ହିଁ ଚର୍ଯା ଗୀତିକା ବୋଲି କୁହାଯାଇଥାଏ। ଆଉ ଏଇଠି ତମାନଙ୍କୁ ଗୋଟେ କଥା କହି ରଖିବି, ଯଦି ବି କୌଣସି ପ୍ରଶ୍ନର ଉତ୍ତର ତମମାନଙ୍କୁ ଲାଗୁଛି ଏଇଟା ଠିକ୍ ନାହିଁ, ଭୁଲ ଅଛି, ନିହାତି କମେଣ୍ଟ ମାଧ୍ୟମରେ ତାକୁ ତାର ସଠିକ୍ ଆନ୍ସର୍ଟି ଜଣେଇବ। ଏଇଠି ମୋତେ କିଛି ଖରାପ ଲାଗିବନି କି କିଛି ନାହିଁ, କାହିଁକିନା ଯଦି ବି ଆମ ଦ୍ୱାରା କୌଣସି ନା କୌଣସି ପ୍ରଶ୍ନର ଆନ୍ସର୍ଟି ମାନେ ଭୁଲ ହେଇଯାଉଛି, ତ ସଠିକ୍ ଆନ୍ସର୍ଟା ସମସ୍ତେ ଜାଣିବା ଆବଶ୍ୟକ, ଠିକ୍ ଅଛି। ତାପରେ ଏଠି ପ୍ରଶ୍ନ ରହିଛି, ଚର୍ଯା ଶବ୍ଦର ଅର୍ଥ କ'ଣ? ଚର୍ଯା ଶବ୍ଦର ଅର୍ଥ ପିଲାମାନେ କ'ଣ ନା ଆମେ ଜାଣିଛନ୍ତି, ଏଟାକୁ କୁହାଯାଏ ଆଚର ବା ଆଚରଣ। ଏଇ ଆଚରଣ ସେଇ ଆଚରଣ ନୁହେଁ, ଯେଉଁ ଆଚାର ସେଇ ଆଚାର ନୁହଁ, ଏଇ ଆଚାର ବା ଆଚରଣ ଚର୍ଯା ଶବ୍ଦର ଅର୍ଥ, ଯେଉଁଟାକି ଦୁଇଟା ଅର୍ଥ ପ୍ରକାଶ କରୁଥାଏ। କ'ଣ? ଗୋଟେ ଥାଏ ବାହ୍ୟ ଅର୍ଥ, ଗୋଟେ ଥାଏ ଗୁହ୍ୟ ଅର୍ଥ। ଗୋଟେ ଥାଏ ଭିତିରିଆ ଅର୍ଥ ତାର, ଗୋଟେ ଥାଏ ମାନେ ପୁରା ଉପରିଆ ଅର୍ଥ ଯଦି ଆମେ କହିବା ହେଲା। ଯେମିତିକି ଆମେ ଯେଉଁ ଜାଣିଛନ୍ତି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କପାଳି, ଯେଉଁଟା କୁହାଯାଉଛି। ତ ଏଇଠି ଯେଉଁ ଶାଶୁ କଥା କୁହାଯାଉଛି ନା, ଏ ଶାଶୁ ଯେ ସେ ଶାଶୁ ନୁହେଁ, ବୁଝିପାରିଲ? ଶାଶୁ ମାନେ ଏଇଠି କ'ଣ? ଶ୍ୱାସ। ତ ଏଠି ସେ ଶାଶୁ କଥା କୁହାଯାଉନି, ଯେଉଁ ମାନେ ସ୍ୱାମୀର ମାଆଙ୍କ କଥା କୁହାଯାଉ ନାହିଁ। ସେମିତି ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ତାର ଏମିତି ବି ଶବ୍ଦ ଗୁଡ଼ାକ ବି ବେଳେବେଳେ ପଚାରି ଦିଏ, ହେଲା। ତ ଚର୍ଯ୍ୟା ଗୀତିକା କ'ଣ ଆମେ ଭଲ ଭାବରେ ଜାଣିଲେ। ଏଇଠି କ'ଣ ରହିଛି 4 ନମ୍ବର ପ୍ରଶ୍ନ ନା, ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ କ'ଣ? ନା ଚର୍ଯ୍ୟା ସାହିତ୍ୟରେ ଯେଉଁ ଆଚରଣ ଅଛି, ତାର ପ୍ରକୃତ ଅର୍ଥ ହେଉଛି, ଏଇ ଯେଉଁ ଆଚରଣ ସେ ଆଚରଣ ନୁହେଁ, ଯେଉଁ ଏଇ ଯେଉଁ ଆଚାର ସେ ଆମେମାନେ ଯେଉଁ ଆଚାର ଭାବୁଛନ୍ତି ସେ ଆଚାର ନୁହେଁ, ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। କ'ଣ? ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ସେଇଙ୍ଗ ନାମରେ ନାମିତ କରିଛନ୍ତି? ଆଚ୍ଛା, ଏହାର ଆନ୍ସର୍ଟି କ'ଣ ହେବ ନା ମାକ୍ସ ମୁଲାର, ଠିକ୍ ଅଛି। ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ସେଇଙ୍ଗ ବୋଲି କହିଛନ୍ତି ବା ହିଡେନ୍ ସେଇଙ୍ଗ ନାମରେ ନାମିତ କରିଛନ୍ତି? ମାକ୍ସ ମୁଲାର। ତାପରେ ପ୍ରଶ୍ନ ରହିଛି, ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ତ ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ ନା ମୁନିଦତ୍ତ। ଚର୍ଯ୍ୟା ଗୀତିକାର ଟୀକା କରିଥିଲେ ମୁନିଦତ୍ତ। ଆକୁ ମନେ ରଖିବ ଏବଂ ସେଇ ଟୀକାର ନାଁଟା ବି ପଚାରି ଦିଏ। ଏ ଦେଖ, ତାପର ପ୍ରଶ୍ନରେ ରହିଯାଇଛି, ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ନା ନିର୍ମଳଗିରି ଟୀକା। ଏଇଟା ବି ତମମାନଙ୍କର କୋଶ୍ଚିନ୍ରେ ଆସେ, ଏଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଏଇଠି ଲେଖିଲି କି ତମମାନଙ୍କର ମୁନିଦତ୍ତ କେଉଁ ଟୀକା କରିଥିଲେ କି ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ମୁନିଦତ୍ତ କରିଥିଲେ। ସେ କରିଥିବା ଟୀକାର ନାମ କ'ଣ ନା ନିର୍ମଳଗିରି ଟୀକା, ନିର୍ମଳଗିରି ଟୀକା, ହେଲା। ତାପରେ ରହିଛି, ଚର୍ଯ୍ୟାଗୀତି ପଦାବଳୀର ରଚୟିତା କିଏ ନା ଡକ୍ଟର ସୁକୁମାର ସେନ। ଡକ୍ଟର ସୁକୁମାର ସେନ ହେଉଛନ୍ତି ଚର୍ଯ୍ୟାଗୀତି ପଦାବଳୀର ରଚୟିତା। ତାପରେ ଏଇଠି ପ୍ରଶ୍ନ ରହିଛି, ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକାକୁ ନେପାଳ ଦରବାରର ପୋଥିଶାଳାରୁ ସଂଗ୍ରହ କରିଥିଲେ? ନିହାତି ସମସ୍ତେ ଜାଣିଛ, ଆଉ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆକୁ ନେଇକି ତମମାନଙ୍କର ଆସେ ଏକ୍ଜାମ୍ରେ, କିଏ କରିଥିଲେ, ନେପାଳ ଦରବାରରୁ କେବେ କରିଥିଲେ, ତାକୁ ଚର୍ଯ୍ୟାଗୀତିକା ନାମରେ ସେ କେବେ ନାମିତ କରିଥିଲେ, ଜାଣିଛ କି ନାହିଁ? ତାର ମସିହା ଗୁଡ଼ାକ, ସେଇ ମସିହା ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ନା ଆମର ସର୍ବପ୍ରଥମେ, କାରଣ ଇଏ ନ କରିଥିଲେ ମେ ବି ହେଇନଥାନ୍ତା କି ତାପରେ ଯଦି କିଏ ଜାଣିଥାନ୍ତେ କରିଥାନ୍ତେ, ଆମେ ଜାଣିନାହାନ୍ତି। ପୋଥିଶାଳାରୁ ପ୍ରଥମେ ଯେହେତୁ ଇଏ ସଂଗ୍ରହ କରିଥିଲେ କିଏ? ନା ଆମର ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 1907 ମସିହାରେ ନେପାଳ ଦରବାରର ପୋଥିଶାଳାରୁ ସେ ସଂଗ୍ରହ କରିଥିଲେ। 1907 ମସିହାରେ ନେପାଳ ଦରବାରର ପୋଥିଶାଳାରୁ ସଂଗ୍ରହ କରିଥିଲେ କ'ଣ ନା ଚର୍ଚ୍ଚା ଗୀତିକାକୁ। ବୁଝିଲ? ତାପରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକାର ସଂଖ୍ୟା କେତୋଟି? 50ଟି। ହରପ୍ରସାଦ ଶାସ୍ତ୍ରୀ ଯେଉଁ ଗୀତିକା ସଂଗ୍ରହ କରିଥିଲେ, ସେଇଟା କେତୋଟି ସଂଗ୍ରହ କରିଥିଲେ ନା 50ଟି ହିଁ ସଂଗ୍ରହ କରିଥିଲେ। ଯଦି ବି ଜଣେ ଚର୍ଚ୍ଚା ଗୀତିକା ଟୋଟାଲ ଉପରେ ପଢ଼ିନଥିବ, ଯଦି ସିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ କ୍ଲାସ୍ଟିକୁ ଦେଖିଦେଉଛି ନା, ସବୁ କ୍ଲିଅର୍ ହେଇଯିବ, କାରଣ ଏଇଟା ପୁରା ଲାଇନ୍ ବାଇ ଲାଇନ୍ ସବୁ ଜିନିଷ ଗୁଡ଼ାକ ରହିଛି। ହେଲା, ଥିଓରି ଟାଇପ୍ର ବି ହେଇଯିବ ଏଇ କୋଶ୍ଚିନ୍ରୁ। ତାପରେ ପ୍ରଶ୍ନ ରହିଛି, ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଚ୍ଚା ଗୀତିକାର ନାମକରଣ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଚ୍ଚା ଗୀତିକାର ନାମକରଣ କରିଥିଲେ? ଏଇଟା ଦେଖ, 1907ରେ ସେ ତାକୁ ସଂଗ୍ରହ କରିଥିଲେ ନେପାଳ ଦରବାରରୁ, ଇଏ ଗୋଟେ ମସିହା। 1916ରେ ସେ ତାକୁ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଥିଲେ। କେବେ କରିଥିଲେ ନା 1916ରେ କରିଥିଲେ। ତାର ନାଁଟି କ'ଣ ଥିଲା? ବୌଦ୍ଧଗାନ ଓ ଦୋହା। ବୁଝିଗଲ? ତାପରେ ପ୍ରଶ୍ନ ରହିଛି, ପ୍ରଥମେ ଚର୍ଚ୍ଚା ଗୀତିକାର ନାମ କ'ଣ ଥିଲା? ପ୍ରଥମେ ଏଇଟା କୋଶ୍ଚିନ୍ ଆସେ, ମାନେ ଚର୍ଚ୍ଚା ବିନିଶ୍ଚୟ କିଏ କହିଥିଲେ, ଆଶ୍ଚର୍ଯ୍ୟ ଚର୍ଚ୍ଚା କିଏ କହିଥିଲେ, ଚର୍ଚ୍ଚା ଗୀତିକା କିଏ କହିଥିଲେ? ଏଗୁଡ଼ାକ ତୁମେମାନେ ଗୋଟେ କାମ କରିବ, ତୁମ ନୋଟ୍ରେ ପୁରା ଲାଇନ୍ ବାଇ ଲାଇନ୍ କରିକି ଲେଖିଦେବ, ଯାହାଫଳରେ କି କାହା ପରେ କିଏ କ'ଣ କହିଥିଲେ ତୁମମାନେ ଜାଣିପାରିବ, କନଫ୍ୟୁଜ୍ ହେବ ନାହିଁ। ହେଲା, ପ୍ରଥମେ ଚର୍ଚ୍ଚା ଗୀତିକାର ନାମ ଥିଲା ଚର୍ଚ୍ଚା ଚର୍ଯ୍ୟ ବିନିଶ୍ଚୟ। କ'ଣ ଥିଲା ପ୍ରଥମେ ଚର୍ଚ୍ଚା ଗୀତିକାର ନାମ ନା ଚର୍ଚ୍ଚା ଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଚର୍ଚ୍ଚା ଗୀତିକାର ଦ୍ୱିତୀୟ ପଦକୁ କେଉଁ ପଦ କୁହାଯାଏ? ଧ୍ରୁବ ପଦ କୁହାଯାଏ। ଚର୍ଚ୍ଚା ଗୀତିକାର ଦ୍ୱିତୀୟ ପଦକୁ କ'ଣ କୁହାଯାଏ ନା ଧ୍ରୁବ ପଦ କୁହାଯାଏ। ହେଲା, ତାପରେ ପ୍ରଶ୍ନ ରହିଛି, ଚର୍ଚ୍ଚା ଗୀତିକା ଗୁଡ଼ିକରେ କେଉଁ ରାଗରେ ବହୁଳ ପ୍ରୟୋଗ ହୋଇଥାଏ? ମାନେ ଚର୍ଚ୍ଚା ଗୀତିକା ଗୁଡ଼ିକରେ କେଉଁ ରାଗର ବହୁତ ଭାବରେ ପ୍ରୟୋଗ ଆମେ ଦେଖିବାକୁ ପାଇଥାନ୍ତି ନା ପଟ୍ଟମଞ୍ଜରୀ। ଚର୍ଚ୍ଚା ଗୀତିକା ଗୁଡ଼ିକର ଆମର ପଟ୍ଟମଞ୍ଜରୀ ରାଗଟା ବହୁତ ଦେଖିବାକୁ ମିଳିଥାଏ। ତୁମେ ଜାଣିଥିବ, ଧରିନିଅ ତୁମମାନଙ୍କର କାହ୍ନୁପାଙ୍କର କେଉଁ ଗୋଟେ ଗୀତିକା ରହିଛି, ସେ ଡମ୍ବିଚର୍ଯ୍ୟା ହେଉ କି ଡମ୍ବି ହେରୁକ ଚର୍ଯ୍ୟା ହେଉ, ତ ସେଇଟା ଗୋଟେ କେଉଁ ରାଗରେ ବି ରଚିତ ହୋଇଥିବ। ସେଗୁଡ଼ାକ ବି ତୁମମାନେ ଟିକେ ଟିକେ ଦେଖିଦେବ। ହେଲା, ତାପରେ ପ୍ରଶ୍ନ ରହିଛି, ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଚ୍ଚା ଗୀତିକାକୁ ନିଜ ସମ୍ପାଦନାରେ ସଂସ୍କରଣ କରି କେଉଁ ନାମ ରଖିଥିଲେ? ଦେଖ, ମନୀନ୍ଦ୍ର ମୋହନ ବସୁ ଚର୍ଚ୍ଚା ଗୀତିକାକୁ ସମ୍ପାଦନା କରିକି ତା ନାଁ ଦେଇଥିଲେ ଚର୍ଚ୍ଚାପଦ। ତା ନାଁ କ'ଣ ଦେଇଥିଲେ? ଚର୍ଚ୍ଚାପଦ। ହେଲା, ଚର୍ଚ୍ଚାପଦ। ସେହିପରି ଭାବରେ ଚର୍ଚ୍ଚା ଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? ଚର୍ଚ୍ଚା ଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ ନା କରୁଣାକର କର। କରୁଣାକର କର ପ୍ରଥମେ ଗବେଷଣା କରିଥିଲେ, ଯେଉଁଟାକି ତାଙ୍କର ବହି ଚର୍ଚ୍ଚା ଗୀତିକା ଆମେ ସମସ୍ତେ ପଢ଼ୁଛନ୍ତି, ସମସ୍ତଙ୍କ ପାଖରେ ଥିବ ନିହାତି ଭାବରେ। ହେଲା, ତାପରେ ପ୍ରଶ୍ନ ରହିଛି, ନେପାଳରେ ଚର୍ଚ୍ଚା ଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ? ନେପାଳରେ ଯଦି ଚର୍ଚ୍ଚା ଗୀତି କଥା କହିବା, ଚର୍ଚ୍ଚା ଗୀତି ନାମରେ ପରିଚିତ। କେଉଁ ନାମରେ ନା ଚର୍ଚ୍ଚା ଗୀତି। ହେଲା, ତାପରେ ପ୍ରଶ୍ନ ରହିଛି, ଚର୍ଚ୍ଚା ଗୀତିକାକୁ କିଏ ଆଶ୍ଚର୍ଯ୍ୟ ଚର୍ଚ୍ଚାଚୟ ନାମରେ ଅଭିହିତ କରିଛନ୍ତି? ଚର୍ଚ୍ଚା ଗୀତିକାକୁ ଆଶ୍ଚର୍ଯ୍ୟ, ଯେଉଁଟାକି ମାନେ କହୁଥିଲି ନା ଚର୍ଚ୍ଚା ବିନିଶ୍ଚୟ କିଏ କହିଛନ୍ତି, ଚର୍ଚ୍ଚା ଗୀତିକା କିଏ କହିଛନ୍ତି, ସେଇଭଳି ଭାବରେ ଆଶ୍ଚର୍ଯ୍ୟ ଚର୍ଚ୍ଚାଚୟ ବୋଲି କିଏ କହିଛନ୍ତି ନା ଶ୍ରୀ ବିଧୁଶେଖର ଶାସ୍ତ୍ରୀ। ଶ୍ରୀ ବିଧୁଶେଖର ଶାସ୍ତ୍ରୀ ଚର୍ଚ୍ଚା ଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଚ୍ଚାଚୟ ବୋଲି କହିଛନ୍ତି, ମନେ ରଖିବ। ହେଲା, ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ ନା ତାରନାଥଙ୍କର ଯେଉଁ ପାକ୍ ସମ୍ ଜୋନ୍ ଜାଙ୍ଗ, ଏଇଟା ଜାଣିଥିବ। ସେମାନେ କୁହନ୍ତି କି ପାକ୍ ସମ୍ ଜୋନ୍ ଜାଙ୍ଗ ଅନୁସାରେ ସିଏ ବା ମାନେ ଏଇ କାହ୍ନୁପା ଏଇଠି ଜନ୍ମଗ୍ରହଣ କରିଛନ୍ତି, ଏଇ ଲୁଇପା ଏଇ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ଏଇ ଏବେ ଜନ୍ମଗ୍ରହଣ କରିଛନ୍ତି। ଏଇଗୁଡ଼ାକ ସବୁ ଆମେ ଏଇଥିରେ ହିଁ ଜାଣିପାରନ୍ତି ନା, ଏଇଟା ଟିକେ ମନେ ରଖିବ। ତାପରେ ପ୍ରଶ୍ନ, ଡକ୍ଟର ପ୍ରବୋଧଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମଟିକୁ ଗ୍ରହଣ କରିଥିଲେ? ଡକ୍ଟର ପ୍ରବୋଧଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମଟିକୁ ଗ୍ରହଣ କରିଥିଲେ ନା ଚର୍ଯ୍ୟାପଦକୁ ସେ ତ୍ୟାଗ କରିକି ତା ପରିବର୍ତ୍ତେ ଚର୍ଯ୍ୟା ଗୀତିକୁ ଗ୍ରହଣ କରିଥିଲେ। କାହାକୁ ଗ୍ରହଣ କରିଥିଲେ ନା ଚର୍ଯ୍ୟା ଗୀତିକୁ। ଆବିଷ୍କୃତ ହୋଇଥିବା 50ଟି ଗୀତିକାକୁ କେତେ ଜଣ କବି ଲେଖିଛନ୍ତି? ଏଇଟା ଯେଉଁଟାକି ମୁଁ ପ୍ରଥମରୁ କହି ଆସିଛି, ଯେଉଁ 50ଟି ଗୀତିକା ରହିଛି ତାକୁ 23 ଜଣ ହିଁ ଲେଖିଛନ୍ତି। କେତେ ଜଣ ଲେଖିଛନ୍ତି? 23 ଜଣ ହିଁ ଲେଖିଛନ୍ତି। ଦେଖ, ଏଇ ପାଠ ଗୁଡ଼ାକ ଯଦି ଆମେ ବାରମ୍ବାର ପଢ଼ିବା ନା, ଆମକୁ ଆଉ ବହି ବି ଦରକାର ପଡ଼ିବନି, ଆମ ପାଟିରେ ପାଟିରେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ାକ ଥିବ। ବୁଝିପାରୁଛ କି ନାହିଁ? ତାପରେ ପ୍ରଶ୍ନ ରହିଛି, ଚର୍ଯ୍ୟା ଗୀତିକାରେ ଥିବା ସାନ୍ଧ୍ୟ ଭାଷା କ'ଣ? ସାନ୍ଧ୍ୟ ଭାଷା ମାନେ ଠାର ଭାଷା ବା ଯାହାକୁ ସାଙ୍କେତିକ ଭାଷା କୁହାଯାଇଥାଏ। ଚର୍ଯ୍ୟାଗୀତିକାର ଯେଉଁ ସାନ୍ଧ୍ୟ ଭାଷା ଅଛି, ସେଟା ହେଉଛି ଠାର ଭାଷା ବା ଯାହାକୁ ସାଙ୍କେତିକ ଭାଷା କୁହାଯାଇଥାଏ। ତାପରେ ପ୍ରଶ୍ନ, ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ? 84 ସିଦ୍ଧ। ତାଙ୍କୁ କ'ଣ କୁହାଯାଏ ନା 84 ସିଦ୍ଧ। ସିଦ୍ଧାଚାର୍ଯ୍ୟମାନେ 84 ସିଦ୍ଧ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ। ତାପରେ ପ୍ରଶ୍ନ, ସିଦ୍ଧାଚାର୍ଯ୍ୟମାନଙ୍କ ସର୍ବମୋଟ ସଂଖ୍ୟା କେତେ ଥିଲା? ଯେଉଁ ସିଦ୍ଧାଚାର୍ଯ୍ୟମାନେ ଥିଲେ, କେତେ ଜଣ ଥିଲେ? 84 ଜଣ ଥିଲେ। ତାଙ୍କ ଭିତରୁ 23 ଜଣ ହିଁ 50ଟି ଗୀତିକାକୁ ଲେଖିଥିଲେ। ଠିକ୍ ଅଛି। ଏଠି ପଚାରିଲା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା କିଏ? କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା ହେଲା। ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ନାମିତ କରିଛନ୍ତି? ଚର୍ଯ୍ୟା ଗୀତିକା। ତୁମେମାନେ କରୁଣାକର କରଙ୍କର ବି ବହି ପଢ଼ୁଛ, ଖଗେଶ୍ୱର ମହାପାତ୍ରଙ୍କର ବି ବହି ପଢ଼ୁଛ ନାହିଁ? ପଢ଼ୁଛ କି ନାହିଁ? ସମସ୍ତଙ୍କ ପାଖରେ ଅଛି କି ନାହିଁ ବହି ଗୁଡ଼ାକ? ତ ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଆଉ ଦୋହାକୁ କ'ଣ ବୋଲି ନାମକରଣ କରିଥିଲେ ନା ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତିକା। ସେଇଭଳି ଭାବରେ ଖଗେଶ୍ୱର, ଏଇଟା ତ ଖଗେଶ୍ୱର ମହାପାତ୍ରଙ୍କ କଥା ଗଲା। କରୁଣାକର କର ସେଇ ଗ୍ରନ୍ଥର ନାଁ କ'ଣ ଦେଇଥିଲେ? ଆଶ୍ଚର୍ଯ୍ୟ ଚର୍ଯ୍ୟା। ଏଇଟା ମନେ ରଖିବ, ଆଶ୍ଚର୍ଯ୍ୟ ଚର୍ଯ୍ୟା କଥା କହିଲେ କାହା ନାଁ ଆସୁଛି? କରୁଣାକର କର। କିନ୍ତୁ ଚର୍ଯ୍ୟା ଗୀତିକା କହିଲେ ଖଗେଶ୍ୱର ମହାପାତ୍ର ହେଲା। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିର ରଚୟିତା କିଏ? ଚର୍ଯ୍ୟା ଗୀତି, ଏଇଟା ମନେ ରଖିବ, ପୁରା ଲାଇନ୍ ବାଇ ଲାଇନ୍ କରିକି ମୁଁ କହିଦେଉଛି, ଖାତାରେ ଲେଖିଦେବ, ନହେଲେ ବହୁତ ଅସୁବିଧାରେ ପଡ଼ିବ। ଚର୍ଯ୍ୟା ଗୀତିର ରଚୟିତା ହେଉଛନ୍ତି ସୁରେନ୍ଦ୍ର କୁମାର ମହାରଣା ହେଲା। କିଏ? ସୁରେନ୍ଦ୍ର କୁମାର ମହାରଣା। ତାପରେ ଏଇ ଯେଉଁ ପା ଗୋଟେ ସମ୍ମାନ ସୂଚକ ଶବ୍ଦ, ଯେଉଁଟାକି ଆମର ଲେଖାଯାଉଛି ସମସ୍ତଙ୍କ ନାଁ ପରେ, କାହ୍ନୁ ପା, ଲୁଇ ପା, ସବରୀ ପା। ଠିକ୍ ଅଛି। ଆଚ୍ଛା, ଏଠି ଆଦି ସିଦ୍ଧ ବୋଲି ଆମର କାହାକୁ କୁହାଯାଉଛି? ସରହପାଙ୍କୁ ଆଦି ସିଦ୍ଧ ବୋଲି କୁହାଯାଉଛି। ସରହପାଙ୍କ ଗ୍ରନ୍ଥର ନାମ କ'ଣ ପିଲାମାନେ? ସରହପା ଯେଉଁ ଗ୍ରନ୍ଥ ଲେଖିଛନ୍ତି, ତା ନାଁ ହେଉଛି ଦୋହାକୋଷ। ଆଉ ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ ମଧ୍ୟ ସରହପା ହେଲା। କି ଯଦି କୋଶ୍ଚିନ୍ ଆସିଲା, ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ ନା ସରହପା। ଚର୍ଯ୍ୟା ଗୀତିକାର ପ୍ରଥମ ଗୀତଟି କ'ଣ? ଏଇଟା ତ ସମସ୍ତେ ଜାଣିଛ। ଚର୍ଯ୍ୟା ଗୀତିକାର ପ୍ରଥମ ଗୀତ କାହାରରେ? ଲୁଇପାଙ୍କର। କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠ କାଳ। ତାପରେ ସବୁ ଅଛି କାୟା, ତରୁ ଗଛ। ଏଠି କ'ଣ ପାଞ୍ଚଟି ଡାଳ କଥା କୁହାଯାଉଛି? କାହା କଥା କୁହାଯାଉଛି? ଶରୀର କଥା କୁହାଯାଉଛି, ଗଛର ଡାଳ କଥା କୁହାଯାଉଛି। ବଟ୍ ଏଇଠି ଗୋଟେ ବାହ୍ୟ ଅର୍ଥ ଆସୁଛି ଆଉ ଗୋଟେ ଗୁହ୍ୟ ଅର୍ଥ ଆସୁଛି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ଚର୍ଯ୍ୟା ଗୀତିକାର ପ୍ରଶ୍ନ ରହିଛି ପିଲାମାନେ। ତ ମୁଁ ଖାଲି ପ୍ରଶ୍ନ ଗୁଡ଼ାକ ଆଉ ତା ଉତ୍ତର ଗୁଡ଼ାକ କହୁଛି। A to Z ପର୍ଯ୍ୟନ୍ତ ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଦେଖିଦେଲେ ଏଇ ଗୋଟେ କ୍ଲାସ୍କୁ ବି ଚର୍ଯ୍ୟା ଗୀତିକାରେ ସବୁକିଛି ପାଇଯିବ ହେଲା। ଅଭିସମୟ ବିଭଙ୍ଗର ରଚୟିତା କିଏ ନା ଲୁଇପା। ସେଇଭଳି ଭାବରେ ବୁଦ୍ଧୋଦୟ, ଏଇଟା ବୋଧେ କୋଶ୍ଚିନ୍ ଗୋଟେ ଥର ଆସିଥିଲା, ଏଇଟା ବୋଧେ ଗୋଟେ ଥର PYQ ଆସିଥିଲା। ବୁଦ୍ଧୋଦୟର ରଚୟିତା କିଏ ନା ଲୁଇପା। ଦେଖ, ଥରେ ବା କହୁଛି, ଖାଲି A to Z ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କ୍ଲାସ୍ଟିକୁ କର, ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେ ଏଠୁ ପାଇଯିବ ହେଲା। ଯେମିତି ଅଭିସମୟ ବିଭଙ୍ଗ କଥା କୁହାଗଲା, ଏଇଟା କାହାର ନା ଲୁଇପାଙ୍କର। ସେମିତି ବୋଧୋଦୟଟା କାହାର? ବୁଦ୍ଧୋଦୟଟା ହେଉଛି ଲୁଇପାଙ୍କର ହେଲା। କା ତରୁବର ପଞ୍ଚମୀ ଡାଳଟା କାହାର ଗୀତ ଥିଲା ନା ଲୁଇପାଙ୍କର ଥିଲା। ସେଥିରେ କେଉଁ ରାଗ ରହିଥିଲା ନା ପଟ୍ଟମଞ୍ଜରୀ ରାଗ ରହିଥିଲା। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲୁଇପା ସବରୀପାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। କାହାଠାରୁ? ସବରୀପାଙ୍କ ଠାରୁ। ତାପରେ ଲୁଇପାଙ୍କର ଅନ୍ୟ ନାମ କ'ଣ ଥିଲା? ମହାଯୋଗେଶ୍ୱର। ତାଙ୍କର ଅନ୍ୟ ନାମ ଥିଲା ମହାଯୋଗେଶ୍ୱର। ଏଇଠି ଆସିଗଲା, କିଏ ସବୁଠାରୁ ଅଧିକ ସେଇ ଗୀତିକାକୁ ରଚନା କରିଛନ୍ତି? ଯେଉଁ 50ଟି ଗୀତିକା ରଚନା କରାହେଇଛି, ସବୁଠୁ ଅଧିକା କିଏ କରିଛନ୍ତି? କାହ୍ନୁପା କରିଛନ୍ତି 13ଟି। କାହ୍ନୁପା କରିଛନ୍ତି 13ଟି ଗୀତିକା। ମନେ ରଖିବ, ସବୁଠାରୁ ଅଧିକ କାହ୍ନୁପା ହେଲା। ତାପରେ 40 ନମ୍ବର, ମାନେ ମୁଁ 40ଟା କୋଶ୍ଚିନ୍ ତୁମମାନଙ୍କ ସହିତ ଆଲୋଚନା କଲିଣି, ଦେଖିଦେବା। ହଁ, 40ଟା କୋଶ୍ଚିନ୍ ଆଲୋଚନା କଲିଣି କି ପିଲାମାନେ? ତ ଦେଖ କେତେ କୋଶ୍ଚିନ୍ ଗୋଟେ କ୍ଲାସ୍ରେ ଆଲୋଚନା ହେଉଛି। ତୁମେମାନେ ସେଇ ହିସାବରେ ଟିକେ ପଢ଼ିଦେଲେ ଆରାମସେ ହେଇଯିବ। କାହ୍ନୁପା କାହାର ଶିଷ୍ୟ ଥିଲେ? ତା ମାନେ ଏଇଠି ପଚରାଯାଇଛି କାହ୍ନୁପାଙ୍କର ଗୁରୁ କିଏ? କାହ୍ନୁପାଙ୍କର ଗୁରୁ କିଏ କିରେ ପିଲାମାନେ? ଜାଳନ୍ଧରୀପା। କାହ୍ନୁପା କାହାର ଶିଷ୍ୟ ଥିଲେ ନା ଜାଳନ୍ଧରୀପାଙ୍କର ଶିଷ୍ୟ ଥିଲେ ବା କାହ୍ନୁପାଙ୍କର ଗୁରୁ ଥିଲେ ଜଳନ୍ଧରୀପା। ଯାହା କହିଲେ ବି ସେ ଗୋଟିଏ ଆନ୍ସର୍ ଆସିବ ହେଲା। ଯଦି ପଚରାଗଲା କାହ୍ନୁପାଙ୍କର ଗୁରୁ କିଏ ଥିଲେ ନା ଜଳନ୍ଧରୀପା। ଯଦି ପଚରାଗଲା କାହ୍ନୁପା କାହାର ଶିଷ୍ୟ ଥିଲେ ନା ଜଳନ୍ଧରୀପା। ବୁଝିଗଲ? ମନେ ରଖିବ, କାରଣ ଏଇ ଶିଷ୍ୟକୁ ନେଇକି ବି କୋଶ୍ଚିନ୍ ଆସେ। କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ାକ ହେଉଛି କୃଷ୍ଣପାଦ, କୃଷ୍ଣଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ। ଏଗୁଡ଼ାକ ହେଉଛି କାହ୍ନୁପାଙ୍କର ଅନ୍ୟ ନାମ। ତାପରେ ରହିଛି, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ। ତାପରେ କ'ଣ ଅଛି? ଆଲ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାହ୍ନୁ କପାଳି ଜୋଇ ଲାଙ୍ଗ, ଏକ ସେ ପଦମା 64ଟି ପାଖୁଡ଼ା। ଏମିତି ଅଛି। ଏଇଟା କାହ୍ନୁପାଙ୍କର ହେଲା। ଆରାମସେ ଜାଣି ହେଇଯାଉଛି ନା ଏଇଟା କାହ୍ନୁପାଙ୍କର। ଆଉ କେଉଁ ରାଗ ଏଥିରେ ରହିଛି ନା ବୈଶାଖୀ ରାଗ ରହିଛି। ଏଇ ଗୀତଟି କାହାର ଯଦି ପଚାରିଲା ନା କାହ୍ନୁପାଙ୍କର ହେଲା। ତାପରେ ଏଇ ଯେଉଁଟା ମୁଁ କହୁଥିଲି, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କପାଳି। ତ ଏଇଠି ମାୟା, ମାର ଅର୍ଥ କ'ଣ? ଏଇ ଯେଉଁ ମା, ଏଇ ମା ଅର୍ଥ ଆମର ମାନଙ୍କର ଯେଉଁ ମା ସେଇଆ ନୁହେଁ। ଆର ପ୍ରକୃତ ଅର୍ଥ ହେଉଛି ମାୟା। ବୁଝିପାରିଲ? କାହିଁକି କହୁଛି? ଗୋଟେ ବାହ୍ୟ ଅର୍ଥ, ଗୋଟେ ଉପରିଆ ଉପରିଆ ଅର୍ଥ ଥାଏ, ଗୋଟେ ଭିତିରିଆ ଭିତିରିଆ ଅର୍ଥ ଥାଏ। ତ ଭିତିରିଆ ଅର୍ଥଟା ହେଉଛି ମାୟା। ଯେମିତି ଶାଶୁ ଅର୍ଥ ହେଉଛି ଶ୍ୱାସ। ବୁଝିପାରିଲ? ତାପରେ ବଜ୍ରପଞ୍ଜିକା ଯୋଗରତ୍ନମାଳା କାହା ଦ୍ୱାରା ଗଠିତ ନା କାହ୍ନୁପାଙ୍କ ଦ୍ୱାରା ଗଠିତ ବଜ୍ରପଞ୍ଜିକା ଯୋଗରତ୍ନମାଳା। ବଜ୍ର ସତ୍ତ୍ୱ ସାଧନା କାହା ଦ୍ୱାରା ରଚିତ ନା ଲୁଇପାଙ୍କ ଦ୍ୱାରା ରଚିତ। ସେମିତି ବଜ୍ର ବରାହୀ ମନ୍ତ୍ର ଜପ କିଏ କରିଥିଲେ ନା ଲୁଇପା କରିଥିଲେ। ଲୁଇପା ବଜ୍ର ବରାହୀ ଯନ୍ତ୍ର, ସରି, ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ। ଏଗୁଡ଼ାକ ଟିକେ ମନେ ରଖିବେ ପିଲେ। ଦୁଇଥର ତିନିଥର ଟିକେ ଭିଡ଼ିଓଟାକୁ ବି ଦେଖିଦେଲେ ତୁମମାନଙ୍କର ଆନ୍ସର୍ ଗୁଡ଼ାକ କ'ଣ ଏଗୁଡ଼ାକ ଆସିଯିବ ତୁମମାନଙ୍କ ମାଇଣ୍ଡକୁ। ତାପରେ ଅପସନ୍ ଦେଖିଲା କ୍ଷଣି ତୁମମାନଙ୍କର ଆନ୍ସର୍ଟା ପାଟିରେ ପାଟିରେ ଆସିଯିବ ଆଉ କ'ଣ ହେଲା। କିନ୍ତୁ ଦୁଇଥର ତିନିଥର ଟିକେ କ୍ଲାସ୍କୁ ଦେଖିବାକୁ ପଡ଼ିବ। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତି କୋଷବୃତ୍ତି କାହାର ନା ମୁନି ଦତ୍ତଙ୍କର। ମନେ ରଖିବ, ଚର୍ଯ୍ୟାଗୀତି କୋଷବୃତ୍ତିଟା ହେଉଛି ମୁନି ଦତ୍ତଙ୍କର। ତାପରେ ଆସିଗଲା, ଉଚ୍ଚା ଉଚ୍ଚା ପାବତ ତହି ବସଇ ସବରୀ ବାଳି, ମୋରାଙ୍ଗି ପିଛ ପରିହିତ ଗିବତ ଗୁଜରି ମାଳି। ଏଇଟା କାହାର? ସବରୀପାଙ୍କର ହେଲା। ସବରୀପାଙ୍କର ଏଇଟା ଗୀତଟି। ସବରୀପାଙ୍କର ଗୁରୁ କିଏ କିରେ ପିଲାମାନେ? ସରହପା। ସରହପା ହେଉଛନ୍ତି ସବରୀପାଙ୍କର ଗୁରୁ। ଆଉ ଏଇଠି ଏଠି ପଚାରିଲା, ଅଭିସମୟ ପଞ୍ଜିକାର ରଚୟିତା କିଏ ନା କମ୍ବଳପା। ଅଭିସମୟ ପଞ୍ଜିକାର ରଚୟିତା କମ୍ବଳପା। ତାପରେ ପ୍ରଶ୍ନ, ଭୁସୁକୁପାର ଅନ୍ୟ ନାଁ କ'ଣ? ଯଦି ରାଉତ ଆଉ ଶାନ୍ତିଦେବଙ୍କ କଥା ଆସିଲା, ତାହେଲେ ସେଠି ଜାଣିବ କି ସେ ଭୁସୁକୁପାଙ୍କ କଥା କୁହାଯାଉଛି ହେଲା। ଭୁସୁକୁପା, ଯଦି ରାଉତ ଆଉ ଶାନ୍ତିଦେବଙ୍କ କଥା ଆସିଲା ତ। ତାପରେ ପ୍ରଶ୍ନ ରହିଛି, ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମ ଅଚଳସନ ହେଲା? ଆରେ ଇଏ କିଏ ନା ଭୁସୁକୁପା। ମଗଧ ରାଜାଙ୍କର ଯେତେବେଳେ ମନ୍ତ୍ରୀ ହେଲେ, ସେତେବେଳେ ତାଙ୍କ ନାମ ଅଚଳସେନ ହେଇଥିଲା। ଆପଣା ମାଂସେ ହରିଣୀ ହରିଣା ବୈରୀ, ଏହାର ରଚୟିତା କିଏ? ଭୁସୁକୁପା। ଆପଣା ମାଂସେ ହରିଣା ବୈରୀ। ତାପରେ, ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେ, କାହାର ପଦ ନା ଭାଦେପାଙ୍କର ହେଲା। ତାଙ୍କ 35 ନମ୍ବର ଚର୍ଯ୍ୟା କଥା ଏଇଠି କୁହାଯାଉଛି। ତାପରେ ଦାରିକିପାଙ୍କ କଥା ଆସିଲା। ଦାରିକିପା କାହାର ଶିଷ୍ୟ ଥିଲେ ନା ଲୁଇପାଙ୍କର ଶିଷ୍ୟ ଥିଲେ। ଯଦି ବେଶୀ କାହାର ପଢ଼ିବ ପିଲାମାନେ, ଲୁଇପା, କାହ୍ନୁପା, ସରହପା, ସବରିପା, ଏଇ ଚାରି ପାଞ୍ଚ ଜଣଙ୍କୁ ଟିକେ ପଢ଼ିଦେଲେ ହେଇଯିବ ହେଲା। ମାନେ ଯଦି ଯେଉଁ ଆମର 84 ଜଣ ଅଛନ୍ତି, ତା ଭିତରୁ 23 ଜଣ ଅଛନ୍ତି, ତା ଭିତରୁ ଆମକୁ ଚାରି ପାଞ୍ଚ ଜଣଙ୍କୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ ହେଲା। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ, ଏଠି ଦାରିକିପାଙ୍କର ଲେଖା ଗୁଡ଼ାକ ଆସିଲା। ଶ୍ରୀ କାଳଚକ୍ର ତନ୍ତରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥ ରଚନା କିଏ କରିଥିଲେ ନା ଦାରିକିପା କରିଥିଲେ ହେଲା। ତାପରେ ଚର୍ଯ୍ୟା ଗୀତିକାର ଲେଖକମାନଙ୍କୁ କେଉଁ ଯାନରେ ଅନ୍ତର୍ଭୁକ୍ତ କରାହେଇଛି? ସହଜିଆ ବୌଦ୍ଧ ସାଧକ ଯାନରେ ହେଲା। ଚର୍ଯ୍ୟା ଗୀତିକାର ଯେଉଁ ଲେଖକମାନେ ଅଛନ୍ତି, ତାଙ୍କୁ ସହଜିଆ ବୌଦ୍ଧ ସାଧକ ଯାନରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ପ୍ରଶ୍ନ ରହିଛି, ସହଜ ଶବ୍ଦର ଅର୍ଥ କ'ଣ ନା ସ୍ୱଭାବ। ସହଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ସ୍ୱଭାବ ହେଲା। ତାପରେ ପ୍ରଶ୍ନ ରହିଛି, ବର୍ଣ୍ଣରତ୍ନାକର ପୋଥି। ବର୍ଣ୍ଣରତ୍ନାକର ପୋଥି କିଏ ରଚନା କରିଥିଲେ ନା ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର ହେଲା। ବର୍ଣ୍ଣରତ୍ନାକର ପୋଥି, ସେଥିରେ ବି ସେ ବହୁତ କଥା କହିଛନ୍ତି ଏଇ ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ। ତାପରେ କମ୍ବଳପାଙ୍କର ଶିଷ୍ୟ କିଏ ଥିଲେ ନା କମ୍ବଳପାଙ୍କର ଶିଷ୍ୟ, ଦେଖରେ ପିଲେ, ଇନ୍ଦ୍ରଭୂତି ହେଉଛନ୍ତି କମ୍ବଳପାଙ୍କର ଶିଷ୍ୟ। ଇନ୍ଦ୍ରଭୂତିଙ୍କର ପୁତ୍ର ହେଉଛନ୍ତି ପଦ୍ମସମ୍ଭବ। ଏଗୁଡ଼ାକ ଟିକେ ମନେ ରଖିବ। କମ୍ବଳପାଙ୍କ ଶିଷ୍ୟ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ। ଇନ୍ଦ୍ରଭୂତିଙ୍କର ପୁତ୍ର ଥିଲେ ପଦ୍ମସମ୍ଭବ ହେଲା। ଆଉ ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି କେଉଁ ଗ୍ରନ୍ଥର ରଚୟିତା ନା ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା। ତାପରେ ପ୍ରଥମେ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳିଥିଲା ନା ଏଇ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ। ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ପ୍ରଥମେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳିଥିଲା। ହେଲା ତ, 64ଟା କୋଶ୍ଚିନ୍ ମୁଁ ତୁମମାନଙ୍କ ସହିତ ଆଲୋଚନା କଲି ଆଜିର ଏଇ କ୍ଲାସ୍ରେ। କେତୋଟି? 64 କୋଶ୍ଚିନ୍ ଆଲୋଚନା କଲି। ଆଉ ଚର୍ଯ୍ୟାଗୀତିକା ଉପରେ ପାଖାପାଖି ବହୁତ ଜିନିଷ ଅଛି ଏଇ କ୍ଲାସ୍ରେ। ହେଲା ତ, ତୁମମାନଙ୍କର କାମ ହେଉଛି ଥରେ କ୍ଲାସ୍କୁ କର, ଆଉ ଥରେ କର। ହେଲା, ଦୁଇ ତିନି ଥର ଟିକେ ଦେଖିଦେଲା ପରେ ବି ବହୁତ କିଛି ତୁମମାନଙ୍କର ମନେ ରହିଯିବ। ଥରେ ପଢ଼ିଲ, ପାଞ୍ଚଟା ମନେ ରହିଲା। ଆଉ ଥରେ ପଢ଼ିଲ, ଛଅଟା ମନେ ରହିଲା। ଆଉ ଥରେ ପଢ଼ିଲ, ଚାରିଟା ମନେ ରହିଲା। ଆଉ ଥରେ ପଢ଼ିଲ, 10ଟା ମନେ ରହିଲା। ଏଇଭଳିଆ ବା ତୁମମାନେ 30-40ଟା କୋଶ୍ଚିନ୍ ଖାଲି ଚର୍ଯ୍ୟାଗୀତିକାରୁ ମନେ ରଖିଦେବ। ବୁଝିପାରିଲ ତ? ଆଜିର କ୍ଲାସ୍ ଏଇଠି ଏଣ୍ଡ କରୁଛି। ପୁଣି ତୁମମାନଙ୍କର ଆଉ କିଛି କ୍ଲାସ୍ ନେଇ ଆସିବି, ସେ CPET ପିଲାମାନଙ୍କ ପାଇଁ ହଉ ବା CUET ପିଲାମାନଙ୍କ ପାଇଁ ହଉ, କାରଣ ୟାଙ୍କ ପାଇଁ ବହୁତ କମ୍ ସମୟ ରହିଲା। ବୁଝିପାରିଲ ପିଲାମାନେ? ଆଉ ଏଇଠି ଗୋଟେ କଥା କହିବି, ତୁମମାନେ ଯେତେ ପାରୁଛ ସେତେ ଟିକେ ରିଭିଜନ୍ କର ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କର। ହେଲା, ନିଜେ ପଢ଼, କାହା ସହିତ ପଢ଼, କିନ୍ତୁ ଡିସ୍କସନ୍ ନିହାତି କର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇପାରୁ, ମାନେ ହେଇପାରେ, ନଚେତ୍ ଯେତିକ ସବୁ ଆମର ଟପିକ୍ ଅଛି ତାର କୋଶ୍ଚିନ୍ ହେଇପାରେ। ହେଲା ତ, ଆଉ ଯଦି କେଉଁ ଟପିକ୍ର ତୁମମାନଙ୍କର କ୍ଲାସ୍ ଜଲ୍ଦି ଦରକାର ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ଧନ୍ୟବାଦ ପିଲାମାନେ।